आज मु एटा कौन ପାଇଁ କିଣିଲି ଆସନ୍ତୁ କହୁଛି। हाय फ्रेंड्स, जय जगन्नाथ। वेलकम करुछि मोर आउ एक मिनी ब्लॉग को। आज सकाळु आम गाँ को गोटे फेरीवाला आसीतिला। आमर घर ପାଇଁ କିଛି ଜିନିଷ ଆଣିବାର ଥିଲା, ସେଥିପାଇଁ ମା ଆଉ ମୁଁ ଯାଇକି ଦେଖିକି ନେଇ ଆସିଥିଲୁ। ମୁଁ ଏଇଟା ଆଣିଛି ପଇସା ରଖିମି ବୋଲି, କାହିଁକି ନା ମୋ ପାଖରେ ପଇସା ରହିଲେ ଜମା ବି ରହୁନି, ସବୁ ଖର୍ଚ୍ଚ ହେଇଯାଉଛି। ସେଥିପାଇଁ ମୁଁ ଏଇଟା ନେଇ ଆସିଥିଲି। ୟା ନାଁ ତ କ'ଣ ମୁଁ ଜାଣିନି, ଆପଣମାନେ ଯଦି ଜାଣିଥିବେ ପ୍ଲିଜ୍ କମେଣ୍ଟ କରିବେ। ତାପରେ ମୁଁ ମୋର ଆସିକି ଜଲ୍ଦି ଜଲ୍ଦି ରୋଷେଇ କରିତେ ଲାଗି ଯାଇଥିଲି, କାହିଁକି ନା ଆଜି ଆମ ଘରକୁ ମୋ ମାମୁଁ ମାଇଁ ଆରେ ଆସିବେ ବୋଲି। ସେମାନେ ଆସିଲା ବେଳକୁ ମୋର ସବୁ ରୋଷେଇ ସରି ଯାଇଥିଲା। ସେଥିପାଇଁ ଆମେ ସମସ୍ତେ ବସି ପଡ଼ିଥିଲୁ ଖାଇବା ପାଇଁ। ଖାଇସାରି ଏଠି ଟିକେ ମୁଁ ମୋ ମାଇଁ ଆଉ ମାଉସୀକୁ ଅଳତା ପିନ୍ଧେଇ ଦେଇଥିଲି। ତାପରେ ସେମାନେ ପଳେଇଥିଲେ ଘରକୁ। ତ ରହୁଛି, ଦେଖାହବ ଆଉ ଏକ ମିନି ବ୍ଲଗ୍ରେ। ମୋ ମିନି ବ୍ଲଗ୍ ଭଲ ଲାଗୁଥିଲେ ଓଡ଼ିଆ ଝିଅକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛି, ଜୟ ଜଗନ୍ନାଥ।